ନମସ୍କାର ଆପଣମାନଙ୍କୁ ଓଡ଼ିଆ ଘର ସଦ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଆଜି ମୁଁ ନେଇଆସିଛି ଚଟପଟା କଞ୍ଚା ଆମ୍ବ ଚଟଣିର ରେସିପି ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି କଞ୍ଚା ଆମ୍ବ ଚଟଣି ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଚୋପା ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି ଦଶରୁ ବାରଟି ରସୁଣ କୋଲା ନେଇଛି ଦୁଇଟି କଞ୍ଚାଲଙ୍କା ନେଇଛି ଜିରା ନେଇଛି ଗୋଟେ ଚାମଚ ଓ ଲୁଣ ନେଇଛି ସ୍ୱାଦ ଅନୁସାରେ ଚିନି ନେଇଛି ଦୁଇ ବଡ଼ ଚାମଚ ଚଟଣି ଆମେ ଆଜି ଗୋଟିଏ ଗ୍ରାଇଣ୍ଡରରେ ପ୍ରସ୍ତୁତ କରିବା ସେଥିପାଇଁ ମୁଁ ଏଠି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ସେଥିରେ ସବୁ ସାମଗ୍ରୀକୁ ଅଜାଡ଼ି ନେବା ଆପଣ ଆପଣଙ୍କର ସ୍ୱାଦ ହିସାବରେ କଞ୍ଚାଲଙ୍କାର ମାତ୍ରା ଓ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ ବର୍ତ୍ତମାନ ମୁଁ ଜାରରେ ସବୁ ସାମଗ୍ରୀକୁ ଅଜାଡ଼ି ନେଇଛି ଏବେ ସେଥିରେ ଅଳ୍ପ ପାଣି ଆଡ଼ କରିନେବା ଓ ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା ଏହିପରି ଭାବରେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କଞ୍ଚା ଆମ୍ବର ଚଟପଟା ଚଟଣି ଏହି ଚଟଣିକୁ ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ ସୋ ଫ୍ରେଣ୍ଡସ୍ ଆପଣ ଏହିପରି ଭାବରେ ଘରେ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର୍ କରନ୍ତୁ ଆଉ ଯଦି ଆଜିର ରେସିପିଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ନିଅନ୍ତୁ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ ସେପର୍ଯ୍ୟନ୍ତ ବାଏ ବାଏ ଥ୍ୟାଙ୍କ୍ସ ଫର୍ ୱାଚିଂ ଜୟ ଜଗନ୍ନାଥ